ନାଇଁ, ଦେଖନ୍ତୁ, କାଚ ଘରେ ରହିକି ଅନ୍ୟକୁ ଟେକା ମାରିଲେ ଯାହା ଅବସ୍ଥା, ଭକ୍ତ ଦାସଙ୍କ ଅବସ୍ଥା ଏବେ ସେଇଆ ହେଇଛି। ଯିଏ ଦୋଷୀ, ଯେଉଁ ଯେଉଁ ଘଟଣା ଘଟିଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରି ଆଦେଶ ଦେଇସାରିଲା ପରେ ଏବଂ ଯେଉଁମାନେ ତା ଦେହରେ ପୀଡ଼ିତ ତାଙ୍କୁ ମଧ୍ୟ ଚିକିତ୍ସା ହେଉ ଏବଂ କିଭଳି ଭାବେ ଯାହା ଯାହା ସୁବିଧା ସୁଯୋଗ ତାକୁ ଯୋଗାଇ ସାରିବା ପରେ, ଯେଉଁମାନେ କେବଳ ରାଜନୀତିକି କଥାକୁ ନେଇକି ତୀର ମାରନ୍ତି, ନିଶ୍ଚିତ ଭାବେ ତାଙ୍କ ଉପରେ କାଚ ଘରେ ରହିକି ଟେକା ବାହାରକୁ ପକାଇଲେ ତାଙ୍କ ଉପରେ କିଏ ବି ନିଶ୍ଚିତ ପକାଇବ। ତେଣୁ ମୁଁ ଏ କଥା ଜାଣିନାହିଁ, କିନ୍ତୁ ମୋର ସମସ୍ତଙ୍କୁ କହିବାର କଥା, ଯେଉଁମାନେ ଏସବୁ ଘଟଣା ଘଟାଉଛନ୍ତି ସମାନେ ସମାଜରେ, ସେମାନେ ହେଉଛନ୍ତି ଦୋଷୀ, ସେମାନେ ହେଉଛନ୍ତି ଦୁର୍ବୃତ୍ତ। ତାଙ୍କ ବିରୁଦ୍ଧରେ କଡ଼ାଠୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେଣୁ କୌଣସି ଦଳ, ମୁଁ ତ କହୁନାହିଁ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, କୌଣସି ଦଳ କାହାକୁ ଶିଖେଇକି ଏସବୁ କାର୍ଯ୍ୟ କରେ ନାହିଁ। କିନ୍ତୁ ଯେଉଁମାନେ କହିବେ, ନିଶ୍ଚିତ ଗୋବରକୁ ଟେକା ମାରିଲେ ନିଜ ଉପରେ ବା ନିଜ ମୁହଁରେ ପଡ଼ିବ। ଆଉ ତେଣୁ ଯଦି ଭକ୍ତ ଦାସ ତାକୁ ଆୟୁଧ କରିଥିବେ, ସେ କଥାକୁ ସାମ୍ନା କରିବାକୁ ପଡ଼ିବ। ଆ ଦେହରେ କ'ଣ ହୀନ କହିବା? ରାଜନୀତି କରୁଛି ବିଜେପି ବୋଲି କହୁଛନ୍ତି। କିଏ ହୀନ ରାଜନୀତି କରୁଛି, କିଏ ହିତ ରାଜନୀତି କରୁଛି, ସେଟା ଜନତା ଦେଖୁଛନ୍ତି। ତେଣୁ ତା ଉପରେ ମୋର ମତ ଦେବା ଠିକ୍ ହେବ ନାହିଁ। ମୁଁ କିନ୍ତୁ ଏକଥା ସ୍ପଷ୍ଟ ଭାବେ କହୁଛି, ଯେଉଁମାନେ ଏସବୁ କାଣ୍ଡ ଭିଆଉଛନ୍ତି ସେମାନେ ହେଉଛନ୍ତି ଦୁର୍ବୃତ୍ତ, ସମାଜ ପାଇଁ କଳଙ୍କ। ଏସବୁ କାର୍ଯ୍ୟ କରିବା ପୂର୍ବରୁ, ଏ ଯେଉଁ ଘଟଣା ଘଟିଲା ଆପଣଙ୍କର ସାତଶଙ୍ଖରେ ବା ନିମାପଡ଼ା ନିର୍ବାଚନ ମଣ୍ଡଳୀ, କୌଣସି ସୁସ୍ଥ ମସ୍ତିଷ୍କ ବ୍ୟକ୍ତି ସେ ହେଇନଥିବେ ଯେଉଁମାନେ ଏ କାଣ୍ଡ ଘଟେଇଛନ୍ତି। ଯେଉଁମାନେ ମଧ୍ୟ ଏସବୁ ବିଶେଷ ଭାବରେ ମହିଳାମାନଙ୍କ ଉପରେ ଟିପ୍ପଣୀ ଦେଉଛନ୍ତି, ମହିଳାମାନଙ୍କୁ ଆକ୍ରମଣ କରୁଛନ୍ତି, ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନେ ସୁସ୍ଥ ମସ୍ତିଷ୍କର ବ୍ୟକ୍ତିତ୍ୱ ନୁହନ୍ତି। ତେଣୁ ଦଳ ମତ ଏ କଥାରେ ରହିବା ଉଚିତ ନୁହେଁ। ଆମେ ସମସ୍ତେ ଏ କଥାରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେବା ଦରକାର। ଓଡ଼ିଶାର ମାଆମାନେ ନ୍ୟାୟ ପାଇବା ଦରକାର। ଓଡ଼ିଶାର ମାଆମାନଙ୍କ ଉପରେ ନିର୍ଯାତନା ହେବା ଉଚିତ ନୁହେଁ। ଯଦି ଇଏ ଆମେ ତାକୁ ଟେକା ପକାଇବୁ, ସିଏ ଆମକୁ ଟେକା ପକାଇବ। ନିଶ୍ଚିତ ଭାବେ ଯେଉଁମାନେ ଜାଣିଶୁଣି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଏମ୍ସ ଭିତରେ ନାରା ଦେଇକି ରୋଗୀଙ୍କର ବନ୍ଧୁମାନଙ୍କୁ ରୋଗୀଙ୍କି ଦେଖା କରିବାକୁ ଦେଉନାହାନ୍ତି, ତାଙ୍କ ସମୟ ଆସିଲେ ତାଙ୍କ ଉପରେ ଟେକା ପଡ଼ିବ। ତେଣୁ ସେ କଥା ଚିନ୍ତା କରିବା। ଆମେ କେବଳ ରାଜନୀତି କରୁଛେ ବୋଲି ସମସ୍ତଙ୍କୁ ଦୋଷ ଦେଇଦେବା, ଏଇଟା ଗୋଟେ ଠିକ୍ କଥା ନୁହେଁ। ସାର୍, ଭାରି ଜୋରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହେଉଛି, ଆପଣଙ୍କ ନାଁ ମଧ୍ୟ ଆଗରେ ଯୋଉ ଚର୍ଚ୍ଚା ହେଉଛି। ବା ମୁଁ ଜାଣିନି, ଆପଣମାନେ କରୁଥିବେ। ସାର୍, ଆଉ ଗୋଟିଏ, ରାଜ୍ୟପାଳ ମନ୍ତ୍ରୀମାନଙ୍କ ଘରକୁ ଯାଉଛନ୍ତି, ଯାହାକୁ ନେଇ ବିଜେଡି ପ୍ରଶ୍ନ ଉଠେଇଲାଣି ଯେ ସମ୍ବିଧାନକୁ କ୍ଷୁଣ୍ଣ କରୁଛି ବିଜେପି ସରକାର। ଇଏ ମାନେ ବିଜେଡ଼ିର ବୋଧେ କିଛି କାମଧନ୍ଦା ନାହିଁ। ରାଜ୍ୟପାଳ ତାଙ୍କର ପାରିବାରିକ ସମ୍ପର୍କ ଇଏ, ତାଙ୍କ ରାଜ୍ୟପାଳ ହେଲେ କାହା ଘରକୁ ଯାଇପାରିବେ ନାହିଁ, ଅଫିସିଆଲି ଯାଇପାରିବେ ନାହିଁ କି କଥା? ମାନେ ମୋତେ ଲାଗୁଛି ବିଜୁ ଜନତା ଦଳ ଆଉ ମାନେ କ୍ଷମତା ବର୍ଷେ ବୋଧେ ହେଲା, ବର୍ଷେ 2 ମାସ, ପାଗଳ ହେଇଗଲେଣି ପୁରା। ଆଉ କିଛି ଆଉ ରଖେଇ ଦେବେନି ସମାଜରେ ସିଏ। ତାଙ୍କୁ ଆଉ ଥରେ ମୁଁ ଭାବୁଛି ବୋଧେ ରାଜ୍ୟପାଳଙ୍କୁ କହିଲେ ଆଉ ଥରେ ମୁଖ୍ୟମନ୍ତ୍ରୀ ଶପଥ ନେଇଯିବେ ନବୀନ। ସଭାପତି ଓ ସଂଗଠନ ସମ୍ପାଦକ ଦିଲ୍ଲୀ ଗସ୍ତ ଦିଲ୍ଲୀ ଗସ୍ତରେ କରିଛନ୍ତି। ଅଛନ୍ତି। ତ ମନ୍ତ୍ରିମଣ୍ଡଳ ପୂର୍ବରୁ ନିଗମ ବୋର୍ଡ ବି ଚୂଡ଼ାନ୍ତ ହେଇଯାଇପାରେ, ଏମିତି ଏକ ଚର୍ଚ୍ଚା। ମୁଁ ଜାଣିନି ଭାଇ, ଆମେ ଛୋଟିଆ ଲୋକ, କାହିଁ ଏଇଟା ଗୋଟେ ପ୍ରଶ୍ନ ଖୁବ୍ ତଥାପି କ'ଣ ଆଜ୍ଞା, ଏଇ ଚର୍ଚ୍ଚାକୁ ନେଇ କ'ଣ କହିବେ? କାଲି ମୁଖ୍ୟମନ୍ତ୍ରୀ ଭେଟିବାଠୁ ଚର୍ଚ୍ଚା ଆରମ୍ଭ ନାଇଁ, ହେଇଛି। ମୋ ପାଖେ ସେମିତି କିଛି ଖବର ନାହିଁ। ଭୁବନେଶ୍ୱରରୁ ଆପଣ ଜଣେ ବିଧାୟକ, ତେଣୁ ଆପଣଙ୍କୁ ମିଳିପାରେ, ପୁରସ୍କାର ମିଳିପାରେ। 83 ଜଣ ବିଧାୟକ ଅଛନ୍ତି, ତା ଭିତରୁ 22 ଜଣ ଯାହାକୁ ମିଳି ବହୁତ ଭଲ କାମ କରୁଛନ୍ତି ବର୍ଷେ ଧରି, ତେଣୁ କୁହାଯାଏ ରିପୋର୍ଟ କାର୍ଡରେ ବହୁତ ଭଲ ଅଛି, ତେଣୁ ତାଙ୍କୁ ବିରୋଧୀଙ୍କୁ ମୁକାବିଲା କରୁଛନ୍ତି। ଓଡ଼ିଶା ଆଗକୁ ଯିବା ଦରକାର। ମୁଁ ଭଲ କାମ କଲି, ମୋ ରାଜ୍ୟ ପାଇଁ ଭଲ କାମ କରିବା ଦରକାର। କିଏ ମନ୍ତ୍ରୀ ହେଲା ନହେଲା ସେଇଟା ପ୍ରଶ୍ନ ନୁହଁ। ଆପଣ ସବୁ ନା, ଆଶାବାଦୀ ନାହିଁ। ସାର୍, ଆପଣ ଛୋଟିଆ ଲୋକ ଆଶାବାଦୀ ନାହିଁ। ସାର୍, ଆପଣ ଛୋଟିଆ ଲୋକ, ବଡ଼ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି? ଦାୟିତ୍ୱ କ'ଣ ଦେବ ନ ଦେବ ସେ କଥା ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ବିଭାଗର କଥା କହିବେ। ରାଜ୍ୟ ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ, ନିଗମ ଆଉ ୟାକୁ ଚୂଡ଼ାନ୍ତ କରିବେ। ତେଣୁ ସେ ବିଷୟରେ ନା ମୁଁ କାହା ସାଙ୍ଗେ ଆଲୋଚନା କରିଛି, ନା ମୁଁ ସେ ବିଷୟରେ କାହାକୁ ଆଲୋଚନା କରିବା ପାଇଁ ମଧ୍ୟ ଚାହୁଁଛି। ଭୁବନେଶ୍ୱର ବିକାଶ ପାଇଁ ଆପଣଙ୍କୁ ଯଦି ଦାୟିତ୍ୱ ମିଳେ, ଭୁବନେଶ୍ୱର ବିକାଶ ପାଇଁ? ନାଇଁ, ମୁଁ ଯଦି ଆଲୋଚନା କରିନି, ସେ କଥାକୁ କାହିଁ ଚିନ୍ତା କରିବି?